ହ୍ୟାଲୋ ଏଭ୍ରିୱାନ୍, କୁଇନ୍ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଖରାଦିନେ ଆମେ ହାତ ଆଉ ପାଦର କେମିତି କେୟାର ନେଇପାରିବା। ଘରେ ଜିନିଷ ଥିବା ଆମେ ସବୁ ଜିନିଷକୁ ନେଇକି ହିଁ ଆମେ କେମିତି ଆମ ନିଜର କେୟାର ନେଇପାରିବା, ଚାଲନ୍ତୁ ଦେଖିବା ଏହି ଭିଡ଼ିଓଟି। ଦେଖନ୍ତୁ, ମୁଁ କିଛି ହଳଦୀ ନେଇଛି, କିଛି ଚିନି ନେଇଛି, ସାମ୍ପୋ ନେଇଛି, କଫି ନେଇଛି, ତା ସହିତ ଏଲୋଭେରା ଗଛର ପତ୍ରଟି କାଟିକି ହିଁ ନେଇଛି। ତାର ଫ୍ରଣ୍ଟ ସାଇଡ଼କୁ ଆମେ କାଟିଦେବା। ତା ଭିତରେ ଯେଉଁ ଜିନିଷଟି ଲାଳୁଆ ଅଂଶଟି ଥିବ, ତାକୁ ଆମେ ଟିକେ ନଖେଇ ଦେଲେ ସେଇଟା ବାହାରିଯାଏ। ତାପରେ ଆମେ ସାମ୍ପୋ, ହଳଦୀ, କଫି, ଚିନି ସବୁକୁ ମିକ୍ସ କରିଦେବା ଏବଂ ସେଇ ଯେଉଁ ଏଲୋଭେରାର ପତ୍ର ସାହାଯ୍ୟରେ ନେଇକି ଆମେ ହାତଟିକୁ ସର୍କୁଲାର ରାଉଣ୍ଡ ରାଉଣ୍ଡ କରିକି ଆମେ ହାତରେ ମସାଜ କରିବା। ତ 5ରୁ 7 ମିନିଟ୍ ଯାଏ ହାତରେ ଏଇଟା ମସାଜ କରିବେ। ହାତରେ କରିପାରିବେ, ପାଦରେ ବି କରିପାରିବେ। ସ୍କ୍ରବିଂ କୁହାଯାଏ ଏଇଟା। ଫେସ୍କୁ ଛାଡ଼ିକି ହାତ, ପାଦ, ନଖ ଭଲସେ ପୁରା 7 ମିନିଟ୍ ଯାଏ କରିଦେବେ। 7 ମିନିଟ୍ କଲା ପରେ ତାପରେ ୱାଶ୍ କରିଦେବେ। ତାପରେ ଦେଖିବେ ଆମ ହାତର କେମିତି ଚମକ ଆସିଲା, କାହିଁକିନା ଡେଡ଼୍ ସେଲ୍ ଗୁଡ଼ାକ ସବୁ କ୍ଲିନ୍ ହେଇଯାଇଥାଏ। ତାପରେ ହାତର ଚମକଟା ବହୁତ ଭଲ ଆସିଥାଏ। ଆପଣ ବି ୟୁଜ୍ କରନ୍ତୁ, ତାପରେ କମେଣ୍ଟ ସେକ୍ସନରେ ମୋତେ ଜଣା